ମା ଶବ୍ଦରେ ଲାଗିଛି ଅପବାଦର ଛିଟା। ମମତାମୟୀ ମା କୁଆଡ଼େ ହତ୍ୟା କରିଛି ତାର ଜନ୍ମ କଲା ସନ୍ତାନକୁ, ପୁଣି ଜଣକୁ ନୁହେଁ ଦୁଇ ଦୁଇ ଜଣ ଛୁଆଙ୍କୁ ହତ୍ୟା କରିଛି ନିର୍ଦ୍ଦୟ ଭାବରେ, କାରଣ ପାରିବାରିକ କନ୍ଦଳ। ସତରେ ଏହା କ'ଣ ସମ୍ଭବ? ସତରେ ମାଆଟିଏ ରକ୍ତ ଦେଇ ବଢ଼େଇଥିବା କମଳ ଶିଶୁ। ଲେଖା ପୂର୍ବରୁ ଆଉ ଗୋଟେ ଦୁଇ ଲାଇନ୍ କହିଦେଉଛି, ହେଲା, ଲେଖାଟା ଟିକେ ପରେ ଚଲେଇବ। ସବୁଠୁ ଭଲ ସବୁଠୁ ମିଠା ଦୁନିଆରେ ଯାର ନା, ସାଗରରୁ ବଡ଼ ଆକାଶରୁ ବଡ଼ ସିଏ ତ ମୋରି ମା। ବାଃ, କେଡ଼େ ସୁନ୍ଦର ନା! କିନ୍ତୁ ମା ଶବ୍ଦରେ ଲାଗିଛି ଅପବାଦର ଛିଟା। ମମତାମୟୀ ମା କୁଆଡ଼େ ହତ୍ୟା କରିଛି ତାର ଜନ୍ମ କଲା ସନ୍ତାନକୁ, ପୁଣି ଜଣକୁ ନୁହେଁ ଦୁଇ ଦୁଇ ଜଣ ଛୁଆଙ୍କୁ ହତ୍ୟା କରିଛି ଅତି ନିର୍ଦ୍ଦୟ ଭାବରେ, କାରଣ ପାରିବାରିକ କନ୍ଦଳ। ସତରେ ଏହା କ'ଣ ସମ୍ଭବ? ସତରେ କ'ଣ ମାଆଟିଏ ରକ୍ତ ଦେଇ ବଢ଼େଇଥିବା କଅଁଳ ପିଲା ଦୁଇଟାଙ୍କୁ ପାଣିରେ ବୁଡ଼େଇ ହତ୍ୟା କରିପାରେ? ହେଲେ ଅଭିଯୋଗ ଆସିଲା ମାଆ ବିରୋଧରେ, ଗୁରୁତର ଅଭିଯୋଗ। ମାଆଟିଏ କୁଆଡ଼େ ମାରିଦେଇଛି ତା ପୁଅକୁ ଆଉ ଝିଅକୁ, ଖେଳି ଯାଇଛି ଚାରିଆଡ଼େ ଚାଞ୍ଚଲ୍ୟ।